ରାଜନୀତିଙ୍କ ପାଇଁ କୋଟି ଜିନିଷ କିଛି ନୁହଁ। 1200 କୋଟି ଖର୍ଚ୍ଚ ହବ, 900 କୋଟି ଖର୍ଚ୍ଚ ହବ, 1000 କୋଟି ଖର୍ଚ୍ଚ ହବ। ଏଇ ରିସେଣ୍ଟ ଗୋଟେ ଆନାଉନ୍ସ ହେଲା ତାରିଣୀ ମନ୍ଦିର ଯୋଉ ଆମର ଅଛି ଘଟଗାଁ ତାରିଣୀ, ତାର ଡେଭଲପମେଣ୍ଟ ପାଇଁ 900 କୋଟି ଟଙ୍କା ଖର୍ଚ୍ଚ ହବ। 900 କୋଟି କଣ ମାନେ ଯାହା ବି ହଉ, ଯୋଉ ଆମର ବସଷ୍ଟାଣ୍ଡ ହେଲା, ଭୁବନେଶ୍ୱର ବସଷ୍ଟାଣ୍ଡ ହେଲା, ଯାହା ବି ଖର୍ଚ୍ଚ ହେଇଥିବ ତା ଭିତରେ କଣ ରାଜନୀତିଆ ଖାଇନଥିବେ? ଖାଇଥିବେ। ଏଠି ଯୋଉ 900 କୋଟି ହବ ସେଠି କଣ ରାଜନୀତିଆ ଖାଇବେନି? ଖାଇବେ। କି 900 କୋଟି କଣ? 100 କୋଟି କଲେ ଭାଇ ରାଜମହଲ, 100 କୋଟି ଟଙ୍କା ଖର୍ଚ୍ଚ କଲେ ରାଜମହଲ ହବ। ତାପରେ ବି 900 କୋଟି, ଉଫ୍, ମାନେ ଭାବିଲା ବେଳକୁ ହାର୍ଟ ଆଟାକ୍ ଆସିଯାଉଛି। ମୁଁ କେବଳ ମୋହନ ସାରଙ୍କୁ ପର୍ଟିକୁଲାର କହୁନି, ସେ ବିଜେଡି ଅମଲ ବି ଥିଲେ ଯେତେବେଳେ, ସେତେବେଳେ ବି ବହୁତ ଲୁଟି ନେଲେ। ସେ କଥା ଭାବିଲା ବେଳକୁ ଓଡ଼ିଶାକୁ ପୁରା ଝୁଣି ଖାଇ ଯାଉଛନ୍ତି। ଓହୋ ପ୍ରଭୁ, ଆପଣମାନେ ଟିକେ ଚିନ୍ତା କଲେ ଆକ୍ଚୁଆଲି ସେଟା କାହା ପଇସା। ଜୟ ଜଗନ୍ନାଥ। ବନ୍ଦ କରିଦେ।